ଶୀତ ଋତୁରେ ଅନେକ ଲୋକ ଘରେ ରହିବାକୁ ଚାହାନ୍ତି। ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ, ତେଣୁ ଭିଡ଼ ହୋଇ ସଂକ୍ରମଣ ବଢ଼ିବାର ସାମାନ୍ୟ ଭୟ ରହିଛି। କିନ୍ତୁ ଯେତେ କମ୍ ସଂକ୍ରମଣ ହେଲେ ମଧ୍ୟ ତାକୁ ପ୍ରତିକାର କରିବାକୁ ପଡ଼ିବ, ଆଉ ଆମର ଗୋଟିଏ ଭୁଲ ବଡ଼ ବିପଦକୁ ଆମନ୍ତ୍ରିତ କରିପାରେ ବୋଲି କହିଛନ୍ତି ଡିଏମ୍ଇଟିସି ବିକେ ମହାନ୍ତି। ସେପରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଭାରତ ସରକାର କୌଣସି ପ୍ରତିବନ୍ଧକ ରଖିନାହାନ୍ତି। ଅନ୍ୟ ରାଜ୍ୟରୁ ଲୋକେ ଆସିବେ, ସେମାନେ ଯାହା ପାଖକୁ ଆସୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବା ଦରକାର। ପୂର୍ବରୁ ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମତ ଆସିଥିଲା, ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନାହିଁ। ସମୟ କହିବ କେବେ ଆସିବ, ସବୁବେଳେ ସବୁ ଆକଳନ ଠିକ୍ ହେବ ବୋଲି କହିହେବ ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ଚେତାଇ ଦେଇଛନ୍ତି। ଶୀତ ଋତୁରେ କ'ଣ ହୁଏ ଆପଣ ଦେଖନ୍ତୁ, ଲୋକମାନେ ସବୁବେଳେ ମାନେ ଚାହାନ୍ତି ଯେ ଘର ଭିତରେ ରହିବେ, ବା ସେଥିରେ ଟିକେ ଭିଡ଼ଭାଡ଼ ହେବାର ଚାନ୍ସ ଅଧିକା ହେବ, କାରଣ ଫ୍ରିଲି ବାହାରକୁ ସନ୍ଧ୍ୟା ପରେ ବୁଲନ୍ତିନି ବିକଜ ଅଫ୍ ଥଣ୍ଡା ଯୋଗୁଁ। ସେଇ ଯୋଗୁଁ ସାମାନ୍ୟ ଭୟ ବି ରହିଛି ସେଇଟା ବଢ଼ିବାକୁ, ଯେତେ ବି ସାମାନ୍ୟ ଭୟ ରହିଲେ ବି ତାକୁ ପ୍ରତିକାର କରିବା ଆମର ଲକ୍ଷ୍ୟ ହେବା ଦରକାର। ଆପଣ ଦେଖନ୍ତୁ ଯେ କୌଣସି ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକଙ୍କର ଯିବା ଆସିବାକୁ ପ୍ରତିରୋଧ କରିବାଟା ବର୍ତ୍ତମାନ ପରିସ୍ଥିତିରେ ମାନେ ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିନାହିଁ, ତେଣୁ ସେମାନେ ମଝିରେ ମଝିରେ ଆସିବେ, ଆମେ ନିଜେ ସତର୍କ ରହିଲେ ତାଠୁ କାହିଁକି ଆଣିବେ? ସିଏ ଯେଉଁଠିକି ଆସିବ, ଯାହା ପାଖକୁ ଆସିବ, ସିଏ ସତର୍କତାମୂଳକ ଷ୍ଟେପ୍ସ ଗୁଡ଼ା ନେବା ଦରକାର। ଭବିଷ୍ୟତରେ କ'ଣ ହେବ କେବଳ ହିଁ ସମୟ କହିପାରିବ। ସବୁ ଜିନିଷ ଆକଳନ, ସବୁବେଳେ ଯେ ଆକଳନଟା ଠିକ୍ ହେବ ସେ କଥା ନୁହଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆମେ ଲକ୍ଷ୍ୟ କରୁଛେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ପରିସ୍ଥିତିଟା ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁ ପରିମାଣରେ କମିଛି, ବହୁ ପରିମାଣରେ ସ୍ଥିର ଅଛି। ଆମେ ଯଦି ଏତିକି ବେଳେ ନିଜେ ସଚେତନ ହେବା, ଆମେ ବଢ଼େଇବାକୁ କାହିଁକି ଦେବା? ତେବେ ଶୀତ ଦିନେ ଅନେକ ଲୋକ ଘରେ ରହିବାକୁ ପସନ୍ଦ କରନ୍ତି, ତେଣୁ ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ, ଆଉ ଯଦି ଗହଳି ଘରେ ଜମୁଛି ତାହେଲେ ସଂକ୍ରମଣର ଭୟ ରହିଛି। ଅଧିକ ଆଲୋଚନା କରିବା ରୋଶନ ରଥ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ରୋଶନ, କୋଟି ନା କୋଟି ଯେଉଁ ଭୟ ଆଶଙ୍କା ଭିତରେ ଥାର୍ଡ଼ ଲହର ଆସିଲାଣି, ଏକଥା କେହି ବି କହୁନାହାନ୍ତି, ଏବଂ ଯେଉଁ ମତ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଯେ ସବୁବେଳେ ସବୁ ଆକଳନ ସଠିକ୍ ନଥାଏ, ଏବଂ ୟାରି ମଧ୍ୟରେ ଶୀତ ଦିନ ଆସୁଛି, ସମସ୍ତେ ଘରେ ରହିବାକୁ ପସନ୍ଦ କରନ୍ତି, ଯଦି ଘରେ ଏକାଠି ହେଉଛନ୍ତି ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି, କ'ଣ କହୁଥିଲେ ଡିଏମ୍ଇଟି ସିବିକା ମହାନ୍ତି ରୋଶନ? ଦେଖନ୍ତୁ, ନିଶ୍ଚିତ ଭାବରେ ବିଶେଷ କରି ଆମେ ଯଦି ଦେଖିବା ବର୍ତ୍ତମାନ ତ ଗୋଟେ ପ୍ରକାର ପାର୍ବଣ ପାଇଁ ବେଶ ସଚେତନତା ସରକାରଙ୍କ ପକ୍ଷରୁ ଅବଲମ୍ବନ କରାଯାଇଛି ଏବଂ ଗାଇଡ଼ଲାଇନ୍ ମଧ୍ୟ ସ୍ୱତନ୍ତ୍ର ବାହାର କରାଯାଇଛି ଭିଡ଼ କିଭଳି ଭାବରେ ନ ଜମିବ। କିନ୍ତୁ ବର୍ଷା ପରେ ବର୍ତ୍ତମାନ ଶୀତ ଋତୁ ଆସିବ ଏବଂ ବିଶେଷ କରି ସମସ୍ତେ ଜାଣିଛନ୍ତି ଯେ ଶୀତ ଋତୁରେ ଅଧିକ ଥଣ୍ଡା ଜ୍ୱରରେ ଲୋକ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯାହା ଅନୁମାନ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେହେତୁ ଲୋକ ବେଶୀ ବାହାରେ ବୁଲାବୁଲି କରନ୍ତି ନାହିଁ ଥଣ୍ଡାକୁ ନେଇକି, ତେଣୁ ଅଧିକ ଲୋକ ଘରେ ଏକାଠି ହେଲେ ମଧ୍ୟ ସାମାନ୍ୟ ସଂକ୍ରମଣର ଭୟ ରହୁଛି। କିନ୍ତୁ ତାକୁ ସମସ୍ତେ ନିଜେ ନିଜ ଆଡ଼ୁ ସଚେତନ ରହିବା ଦରକାର, ଏବଂ ବର୍ତ୍ତମାନ ଯେହେତୁ ଲକଡାଉନ୍ କିମ୍ବା ସଟଡାଉନ୍ ସେମିତି କୌଣସି ବ୍ୟବସ୍ଥା ନାହିଁ, ନିୟମ କରାଯାଇ ନାହିଁ, ଗାଇଡ଼ଲାଇନ୍ ନାହିଁ, ତେଣୁ କୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ମଧ୍ୟ ସେମିତି କିଛି ପ୍ରତିବନ୍ଧକ ନାହିଁ, ତେଣୁ ଲୋକ ଅନ୍ୟ ରାଜ୍ୟରୁ ଯିବା ଆସିବା କରୁଛନ୍ତି। ଯଦି କେରଳ ମିଜୋରାମ ଏଭଳି ରାଜ୍ୟଗୁଡ଼ିକରେ ସଂକ୍ରମଣ ବଢ଼ୁଛି ଏବଂ ସେଠୁ ଲୋକ ଓଡ଼ିଶା ଆସୁଛନ୍ତି, ତେବେ ଓଡ଼ିଶାରେ ମଧ୍ୟ ଯେଉଁମାନଙ୍କ ଘରକୁ ଲୋକ ଆସୁଛନ୍ତି ସେମାନେ ମଧ୍ୟ ସଚେତନତା ଅବଲମ୍ବନ କରିବା ଦରକାର। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ନଭେମ୍ବରରେ ପିକ୍ ନେଇପାରେ, ଅକ୍ଟୋବରରେ ପିକ୍ ନେଇପାରେ ଏବଂ ନଭେମ୍ବର ପର୍ଯ୍ୟନ୍ତ କରୋନା ରହିବ ସେପ୍ଟେମ୍ବରରୁ ଆରମ୍ଭ କରି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କରି ଯଦି ଦେଖିବା ସ୍ୱତନ୍ତ୍ର ଆଇସିୟୁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, 3000 ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସେମିତି କିଛି କରୋନା ବୃଦ୍ଧି ଘଟି ନାହିଁ ରାଜ୍ୟରେ, ଯାହା ଗୋଟେ ଭଲ ସଂକେତ ବୋଲି କହିପାରିବା। ତେଣୁ କେବେ ପିକ୍ ନବ ତାହା ତ କହି ହବ ନାହିଁ, କିନ୍ତୁ ସମୟକୁ ଦେଖିକି ନିଜେ ସଚେତନତା ରହିଲେ କେଉଁଠି ନା କେଉଁଠି କରୋନାର ଯୋଉ ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା। ଓକେ, ନିହାତି, ଯେହେତୁ ରୋଶନ କରୋନା ସମ୍ପୂର୍ଣ୍ଣ ରୂପେ ନୂଆ, ତେଣୁ ଆକଳନ ଯେ ସଠିକ୍ ଯିବ ତା ତ କହିହେବନି, କିନ୍ତୁ ଯେମିତି ଡିଏମ୍ଇଟି କହୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ସାମାନ୍ୟ ସଂକ୍ରମଣ ଭୟ ରହିଛି ଯେହେତୁ ଶୀତ ଦିନ ଏବଂ ସମସ୍ତଙ୍କୁ ଘରେ ରହିବାକୁ ପସନ୍ଦ କରନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଭୁବନେଶ୍ୱର ରିପୋର୍ଟର, ଏ ବାବଦରେ ଫୋନ୍ ଲାଇନ୍ ଯୋଗେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।